ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ମଲାସପଦର ଶ୍ରୀ ହନୁମାନ ଶ୍ରୀପୀଠରେ ନୃସିଂହ ଜନ୍ମ ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ମହାଡମ୍ବରରେ ପାଳିତ ହୋଇଯାଇଛି। ମଲାସପଦର ହନୁମାନ ମନ୍ଦିର 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ସେଦିନଠାରୁ ଦୀର୍ଘ 25 ବର୍ଷ ଧରି ସେଠାରେ ନୃସିଂହ ଚତୁର୍ଥୀ ସହ ହନୁମାନ ଜୟନ୍ତୀ ରାମନବମୀ ପାଳିତ ହୋଇ ଆସୁଛି। ନୃସିଂହ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ମନ୍ଦିର ହୋଇଥିବା ବେଳେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଗୋକୁଳାନନ୍ଦ ପ୍ରଧାନ, ଟୁନା ପ୍ରଧାନ, ଦଣ୍ଡପାଣି ପ୍ରଧାନ, ଅନିଲ ପଣ୍ଡା, ପତିତପାବନ ପଟ୍ଟନାୟକ ପ୍ରମୁଖ ବ୍ୟକ୍ତି ଓ ଜିଲୁଣ୍ଡି ଗ୍ରାମବାସୀଙ୍କ ଅବଦାନ ରହିଥିଲା। ଆଜି ଦିନ ତମାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଜନ୍ମୋତ୍ସବ ପାଳନ ହୋଇଥାଏ। ଏହି ଅବସରରେ ହନୁମାନ ମନ୍ଦିର ପରିସରରେ ମାନସିକ ପରିବାର ତରଫରୁ ଏକ ଭକ୍ତିମୟ ପରିବେଶରେ 104 ହନୁମାନ ଚାଳିଶା ଅନୁଷ୍ଠିତ ହୋଇଯାଇଛି। ଜିଲୁଣ୍ଡି ନିବାସୀ ଯୁବ ସମାଜସେବୀ ତଥା ବ୍ୟବସାୟୀ ସୁନୀଲ କୁମାର କରଙ୍କ ପରିବାରଙ୍କ ପୌରୋହିତ୍ୟରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଏହି ମନ୍ଦିର ପ୍ରାଙ୍ଗଣରେ ନୃସିଂହ ଚତୁର୍ଦ୍ଦଶୀ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ ଏବଂ ପ୍ରତିବର୍ଷ ଘୃତଯଜ୍ଞ ସହ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବକୁ ଜିଲୁଣ୍ଡି ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଦୀର୍ଘଦିନର ପରମ୍ପରାକୁ ବଜାୟ ରଖିଥିଲେ। ବିଶ୍ୱଶାନ୍ତି ତଥା ଜଗତ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଥିବା ଉକ୍ତ ଯଜ୍ଞରେ ଭଞ୍ଜନଗର ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ସମାଜସେବୀ ସୁନୀଲ କର, ଭଞ୍ଜନଗର ଅଗ୍ରଣୀ କବି ସମ୍ରାଟ ସାମ୍ବାଦିକ ସଂଘର ସଦସ୍ୟ ତଥା ମନ୍ଦିର ପରିଚାଳନା କମିଟିର ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ଜିଲୁଣ୍ଡି ଜଣେ ସାଧାରଣ ଗ୍ରାମବାସୀ ଏହି ଫଙ୍କସନଟା ଆମର 2001 ଚାଲି ଆସିଛି। ଆଜି ନୃସିଂହ ଚତୁର୍ଦଶୀରେ ପ୍ରାୟ 700-800 ନିକଟରେ ପ୍ରାୟ ଉପସ୍ଥିତ ଅଛନ୍ତି। ଏଠି ପ୍ରସାଦ ସେବନ, ହୋମ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଉ ମୁଁ ଧନ୍ୟବାଦ ଦଉଛି ସବୁ ମିଡିଆ ବାଲା ସମସ୍ତେ ଅତିଥି ମାନେ ଆସିକି ଏଠି ପ୍ରସାଦ এই অনুষ্ঠানର ତିନୋଟି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଏ। ଶ୍ରୀରାମ ନବମୀ ଆଉ ହନୁମାନଙ୍କର ଜୟନ୍ତୀ ଉତ୍ସବ, ନୃସିଂହ ଚତୁର୍ଦଶୀ। ଆଉ ଏଇଟା ଆମର ଲାଷ୍ଟ କାର୍ଯ୍ୟକ୍ରମ ଏ ବର୍ଷର। ଆଉ ଏଥିରେ ଆମର ସବୁ ଭକ୍ତ ଆସନ୍ତି। ସେମାନେ ନିଜ ଇଚ୍ଛାରେ ଯାହା ଖର୍ଚ୍ଚ ସବୁ ବହନ କରନ୍ତି। ଆଉ ଆମେ ସବୁ ଅର୍ଗାନାଇଜ କରୁ ଏଥିରେ। ଆଜି ଆମର ଏଥିରେ ସୁନୀଲ କୁମାର କର ସବୁ ଖର୍ଚ୍ଚ ବହନ କରିଛନ୍ତି। ହୋମ, ପ୍ରସାଦ ସେବନ, ପ୍ରଭୁଙ୍କର ସମସ୍ତ ଖର୍ଚ୍ଚ ସେ ଆଜି ବହନ କରେ। ଆଜି ଯୋଉ ଛୋଟ ଛୁଆ ଯୁବକ ମାନେ ଦଶଭଂଶ ହୋଇ ଅଲଗା ଅଲଗା କାର୍ଯ୍ୟକ୍ରମରେ ବ୍ୟସ୍ତ ହେଉଛନ୍ତି, ତାକୁ କେମିତି ନିଶ୍ଚିତ କରି ସମାଜର ମଙ୍ଗଳ ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ କେମିତି ଯୁବ ସମାଜ ଏଥିପ୍ରତି ଗୁରୁତ୍ୱ ନେବେ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କିଛି ସମସ୍ତଙ୍କୁ ଧନ୍ୟବାଦ। ବହୁ ସଂଖ୍ୟାରେ ମିଡିଆ ଭାଇ ଏବଂ ସମସ୍ତେ ଆସି ଏ କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ କରିଥିବାରୁ ଆମେ ମୁଦୁଲି ବୋଲି ଅଭିଭକ୍ତ ଜିଲୁଣ୍ଡି ପଞ୍ଚାୟତ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।